जय जगन्नाथ फ्रेंड्स, आपण मानंकु आम चैनल को स्वागत। आज आम मेष राशि ठारु आरंभ करी मीन राशि पर्यंत आम राशि चक्र रे थिबा 12 गोटी राशि रो संपूर्ण राशिफल विषय रे जानिबा। एहा पूर्वरु सर्वप्रथमे पंचांग विषय रे जानिनेबा। आज हेउछि नवंबर 14 तारीख रविवार 2021 मसीहा कार्तिक मास शुक्ल पक्ष तुला 29 दिन पूर्व भाद्रव नक्षत्र कुंभचंद्र निशांत 60 दंड अहोरात्र। फ्रेंड्स, जेमिति कि आपण माने जानिछंति कि आम राशि चक्र रे 12 गोटी राशि रहिछि, आसंतु जानिबा मेष राशि ठारु आरंभ करि मीन राशि पर्यंत आम राशि चक्र रे थिबा 12 गोटी राशि रो भाग्य अछि कोन दर्शाउछि। तो प्रथमे जानिबा मेष राशि रो व्यक्ति विशेष मानक पई आजर दिनटि किपरि रहिबो। आजि कर्म क्षेत्र रे केतेक अप्रीतिकर परिस्थितिर मध्ये आपणंकु सामना करिबाकु पड़ी पारे। आपणंकर दृढ़ एवं कठोरक्ति फलरे सामनारे कथा कहिबाकु अन्य माने मध्ये पछि रहिबे। भल कहुतुबा लोकटिए पछरे समालोचना करुतुबा शुणिबाकु पाई पारंती। सामान्य चेष्टा द्वारा जेउथि पई चिंतित रहितिले ताहा मिलि पारिबो। मानसिक चापकु अणदेखा करंतु नाही। एहा गुडाकु स्वसर्ग जनित रोग परि जहाँ आर्थिक परिस्थिति आपणकर सुधुरी जीव। ऋण नहीं व्यक्ति ऋण सुझिबे। परिवार रे आपण जने संधि करैबा बा नूतन दायित्व नियंती। समस्तंक असुविधा उपरे ध्यान दियंतु जहाँ फलरे समस्या उपरे नियंत्रण रखि पारिबे। प्रेमर दृष्टिकोणरु आपणक पई आजिर दिन अति विशेष रहिबो। कार्यस्थल उन्नति एवं अग्रसर हेले नुआ नुआ टेक्नोलॉजी चाहे आपण निज को उपयोग करंतु। आज आपण घर छोट मानंकु कार बा शॉपिंग मॉल मध्य जाई पारंती। आज आपणकर वैवाहिक जीवन गोटे विशिष्ट दिगरे दौड़िबो। आपणक पई आज प्रतिकार हेउछि कौनसी एक धला रंगर गाई को रुटी खाइबा को दियंतु। एहा करिबा द्वारा आपणकर दिन आहुरी उज्जवलमय होई जीवो। एबे आसंतु जानिने बा वृष राशि व्यक्ति विशेषक आजर दिन टी किपरि सब्यस्त हेबो। कौनसी बंधु किंबा सहकर्मी सहयोगर हाथ बढ़ाइबे। फळरे आजर काम अटकिबा आपणकर नाही। आलोचना क्षेत्र रे मध्य कार्यव्यस्तता जोगु केतेक काम आपण ठीक समय रे करि परिबे नाही। आनुष्ठानिक काम रे जणे पदस्थ व्यक्तिंकर सानिध्य लाभ मध्य करि पारंती। घरै क्षेत्र रे अभाव न थाई मध्य मनटा भल लागिबो नाही। असहयोगता आपणकर मानसिक शांति रे बाधा आणि पारे। किंतु एही सांग आपणक विपदर समाधान करिबारे मध्य बहुत साहाज्य सहयोग प्रदान करिबे। मानसिक चाप ठारु निजकु रक्षा करिबा पई संगीतर साहाज्य नियंतु। आज आपणकर जमा खातारे कोनोसी अजणा सूत्ररु अर्थ मध्य आसी पारे जहा पई आपण बहुत खुशी मध्य अनुभव करिबे। अन्य लोकंक सह व्यर्थ जुक्तितर्क एवं विवादकु मध्य परिहार करंतु। प्रेमर दृष्टिकोणरु आपणक पई आजर दिन अति विशेष रहिबो। कार्य क्षेत्र रे मध्य आपण आज आपणको एमिति कार्य मिलिबे जेमिति आपण बहुत दिनरु करिबाकु चाहूथिले। कर बा बीमा योजना उपरे विशेष ध्यान देबे। आपणक वैवाहिक जीवन रो सबुठु स्नेहपूर्ण दिन आज होई पारे। आपणक पई आज प्रतिकार हेउछि नाली रंगर जंदा किंबा पिंपुडी को चीनी किंबा गुड़ खाइबा को दियंतु। एहा करिबा द्वारा आपणकर दिन आहुरी शुभ ओ उज्जवलमय होई जीवो। एबे आसंतु जानिने बा मिथुन राशि रो व्यक्ति विशेषक पई आजर दिन टी किपरि रहिबो। आज निजर संस्पर्श रे आसीथिबा कोनोसी व्यक्ति को अप्रिय सत्य कथा कही सेमानंक सह तिक्तता आशंका मध्य रहिछि। साधारण कथारे मध्य मन आपणकर बदली जाई पारे। नूतन कर्म आरंभ पाई मध्य परिवारर पूर्ण सहयोग मध्य पाइबे। राजनीति संगठन सभा समिति एवं आनुष्ठानिक क्षेत्र रे मध्य नूतन काम आरंभ करी प्रशंसित हेबे। निज कार्य पाई अन्य उपरे चापी दियंतु नाही। अन्य मानंकु इच्छा एवं रुचि उपरे मध्य ध्यान दियंतु। एहा कले आपणकु हृदयरु खुशी मिलि जीवो। आज पूर्ण भावरे
ଭଲ ଜିନିଷ ଉପରେ ଖର୍ଚ୍ଚ କରିବାର ଦିନ, ଯାହାର ମୂଲ୍ୟ ଦିନକୁ ଦିନ ବଢ଼ିପାରେ। ଆଜି ଆପଣଙ୍କର ଘର ଲୋକ ଏବଂ ବନ୍ଧୁମାନେ ପ୍ରୋତ୍ସାହନ ପ୍ରଦାନ କରିପାରନ୍ତି। ଯେଉଁମାନେ ନିଜ ପ୍ରିୟଙ୍କ ସହ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ଏହା ଅତି ସ୍ମରଣୀୟ ରହିବ। କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବିଚାର କରି ନିଅନ୍ତୁ। ଅନ୍ୟ ସବୁଦିନ ପରି ଆପଣ ଖାଲି ସମୟରେ ଆପଣଙ୍କର ମନପସନ୍ଦର କାମ କରିବାକୁ ଇଚ୍ଛା କରିବେ, କିନ୍ତୁ କୌଣସି ବିନା ଆମନ୍ତ୍ରଣ ଅତିଥିଙ୍କ ଯୋଗୁଁ ଆଜିର ଆପଣଙ୍କର ଏହି ଯୋଜନା ଭଣ୍ଡୁର ହୋଇଯିବ। ଏହି ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ପ୍ରଦାନ କରିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ରଙ୍ଗର ଫୁଲ ଲାଗି କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହୋଇଯିବ। ଉଦ୍ୟମ ଅବ୍ୟାହତ ରଖିଲେ ମଧ୍ୟ ଯେତିକି ପାଇବା କଥା ତାହା ନ ପାଇ ଅନୁତପ୍ତ ମଧ୍ୟ ହୋଇପାରନ୍ତି। ଯଦିଓ ଅର୍ଥର ଅଭାବ ରହିବ ନାହିଁ, ତଥାପି ଆଉ କେତେକ ଅପୂରଣୀୟ ଆଶା ଦୁଶ୍ଚିନ୍ତାର କାରଣ ବନିଯିବ। ଜଣେ ପ୍ରତିଷ୍ଠାବାନ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରି ଆତ୍ମଭର ମଧ୍ୟ ହୋଇପାରନ୍ତି। ମାଲି ମକଦ୍ଦମା ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ମାନସିକ ଅଶାନ୍ତି ଜମି ରହିବ। ବାହାରର ଏବଂ ଖୋଲା ଖାଦ୍ୟ ଖାଇବା ବେଳେ ବିଶେଷ ଭାବରେ ନିଜକୁ ରୋଗଠାରୁ ରକ୍ଷା କରନ୍ତୁ। ବିନା କୌଣସି କାରଣରେ ଚାପ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ମାନସିକ କଷ୍ଟ ମଧ୍ୟ ଦେଇପାରେ। ଅର୍ଥକୁ ନେଇ କୌଣସି ନିବେଶ କରିବା ଆଗରୁ ଭାବି ଚିନ୍ତି ଆଗକୁ ବଢ଼ନ୍ତୁ। ଆପଣଙ୍କର ଧ୍ୟାନ ପାଇଁ ପିତାଙ୍କ ସହ ଆପଣଙ୍କ ନୂଆ ବନ୍ଧୁ ବନେଇବାରେ ସାହାଯ୍ୟ କରିବେ। ଆପଣଙ୍କ ପ୍ରିୟାଙ୍କର ଖାମଖିଆଲି ଭାବ ଆପଣଙ୍କୁ ହଇରାଣ କରିପାରେ। ଯାହା ବି ଜ୍ଞାନ ଆପଣ ଅର୍ଜନ କରିଛନ୍ତି ସେସବୁ ସମାଜସ୍କନ୍ଧ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବା ସମୟରେ ସାହାଯ୍ୟ କରିବ। ଆଜି ବହୁତ ହିଁ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଏବଂ ନିଜର କଳାତ୍ମକ ରୁଚିକୁ ପୂରଣ ମଧ୍ୟ କରିପାରିବେ। ଆପଣଙ୍କର ବ୍ୟସ୍ତ ଦୈନିକ କାମକାର୍ଯ୍ୟ କାରଣରୁ ଆପଣଙ୍କର ଜୀବନସାଥୀ ନିରାଶ ମଧ୍ୟ ଅନୁଭବ କରିବେ ଏବଂ ତାହା ବିଷୟରେ ମଧ୍ୟ ସନ୍ଧ୍ୟା ସମୟରେ କଥା ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଚାଉଳ ଏବଂ ମିଶ୍ରିର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଅନୁକମ୍ପା କାମ ହାସଲରେ ଆପଣଙ୍କୁ ସାହାଯ୍ୟ କରିବ। କ୍ରୀଡ଼ା, କଳା, ସାହିତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କଚେରୀ ମାମଲାର ଶୁଣାଣିରେ ମଧ୍ୟ ଆପଣଙ୍କ ମନ ଖୁସି ରହିବ। ବାଣିଜ୍ୟ, ଶିଳ୍ପ, ବ୍ୟବସାୟ ଏବଂ ପରିବହନରେ ମଧ୍ୟ ସମସ୍ୟାର ସମାଧାନ ହୋଇଯିବ। ରୋଗ ଆପଣଙ୍କୁ ଦୁଃଖୀ ହେବାର କାରଣ ହୋଇପାରେ। ଆପଣଙ୍କ ପରିବାରରେ ପୁଣି ଥରେ ଖୁସିର ପରିବେଶ ବନେଇବା ପାଇଁ ଅତି ଶୀଘ୍ର ଏହାଠୁ ବାହାରି ଆସିବା ଆବଶ୍ୟକ। ନୂଆ ଜିନିଷ କିଣିବା ଆଗରୁ ପୁରୁଣା ଜିନିଷର ଉପଯୋଗ କରନ୍ତୁ। ସାଙ୍ଗ ଏବଂ ଜୀବନସାଥୀ ଆରାମ ଏବଂ ଖୁସି ଦେବେ, ନଚେତ୍ ବାକି ଦିନଯାକ ନିରାଶ ହୋଇ ବିତିଯିବ। କାହାରି ବିଷୟ ମଧ୍ୟ ଆଖିରାଖି ମିଶାଇବାର ବହୁତ ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ କେହି ଆପଣଙ୍କୁ କିଛି ବଢ଼ିଆ ଜିନିଷ କିମ୍ବା ଖବର ମଧ୍ୟ ଦେଇପାରନ୍ତି। ଆଜି ମୋବାଇଲରେ ଆପଣ ବେଶୀ ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରନ୍ତି। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନସାଥୀଙ୍କ ପାଇଁ ଆପଣ କେତେ ମହତ୍ତ୍ୱ ରଖନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆଜି ଆପଣ ପୂର୍ବ ଦିଗରେ ନିଜର ଇଷ୍ଟ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କିଛି ପାଇବାର ଆଶା ରଖିଲେ କିଛି ଦେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଜଣା ପଡ଼ୁନଥିବା ବନ୍ଧୁ କିମ୍ବା ଶତ୍ରୁତା କରୁଥିବା ଲୋକଟି ଆପଣଙ୍କ ମନକୁ ବାଧିଲା ଭଳି କଥା କହିପାରେ। ବ୍ୟବସାୟ କ୍ଷେତ୍ରରେ ଅଧିକ କିଛି ଆଶା ମନରେ ଦୁଃଖ ମଧ୍ୟ ଦେଇପାରେ ଏବଂ କଳହର ମଧ୍ୟ ସମ୍ଭାବନା ରହିଛି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ଖୋଲା ବାୟୁରେ କ୍ରୀଡ଼ା, ଥକା
ଏବଂ କ୍ଳାନ୍ତିକର ମଧ୍ୟ ଅନୁଭବ କରିବେ। ଆପଣ ନିଜେ ଜାଣିଛନ୍ତି କି ଲୋକମାନେ ଆପଣଙ୍କଠୁ କ'ଣ ଆଶା କରୁଛନ୍ତି। ତେଣୁ ଅଯଥାରେ ବେଶୀ ଖର୍ଚ୍ଚ ଆଜି କରନ୍ତୁ ନାହିଁ। କୌଣସି ଦୂରର ବନ୍ଧୁକୁ ହଠାତ୍ ମିଳିଥିବା ଖବର ଶୁଣି ଆପଣଙ୍କର ଦିନ ବିଶେଷ ହୋଇଯିବ। କ'ଣ ଆପଣ କେବେ ଗୋଲାପ ଏବଂ ତା'ର ମହକ ଏକା ସହିତ ଅନୁଭବ କରିଛନ୍ତି କି? ଆଜି ଆପଣଙ୍କର ଜୀବନ ପ୍ରେମ ଦୃଷ୍ଟିରୁ ସେମିତି ମହକି ଉଠିବ। କ୍ୟାରିୟର ସହ ଜଡ଼ିତ ନିଷ୍ପତ୍ତି ନିଜେ ନିଅନ୍ତୁ, ହରେଇହାର ଲାଭ ଆପଣଙ୍କୁ ମିଳିପାରିବ। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟିବେ। ଗୋଟେ ଉତ୍ତମ ଜୀବନସାଥୀଙ୍କ ସହ ଜୀବନ ସତରେ ଅଦ୍ଭୁତ ଲାଗେ ଏବଂ ଆଜି ଆପଣ ଏହି କଥାଟିକୁ ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିନ୍ନରମାନଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣ ଶତ୍ରୁଙ୍କ ଠାରୁ ଦୂରତା ରକ୍ଷା କରି କାମ କରିବା ଭଲ ହେବ ଅଥବା ହଇରାଣ ଆପଣଙ୍କୁ ହେବାକୁ ପଡ଼ିବ। ତରବରିଆ ଭାବରେ ନିଜର କାମଗୁଡ଼ିକୁ ସମ୍ପନ୍ନ କରିବାରେ ମଧ୍ୟ ବ୍ୟସ୍ତତା ବଢ଼ିଯାଇପାରେ। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ମଧ୍ୟ ବଢ଼ିଯିବ। ଶିଳ୍ପ ବାଣିଜ୍ୟ ବ୍ୟବସାୟ ସାମ୍ବାଦିକତା ଏବଂ ଅର୍ଥ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ନିଜର ସ୍ୱାସ୍ଥ୍ୟ ବିଷୟରେ ଦରକାର ଠାରୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଚିନ୍ତାକୁ ପ୍ରତ୍ୟାଖ୍ୟାନ କରିବା ରୋଗର ସବୁଠାରୁ ବଡ଼ ଔଷଧ ଅଟେ। ଆପଣଙ୍କର ସଠିକ୍ ଚିନ୍ତାଧାରା ଭୁଲ ଚିନ୍ତାଧାରାକୁ ହରାଇବାରେ ସଫଳ ରହିବ। ଆଜି ଆପଣ ଆପଣଙ୍କର ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏତଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଯିବ। ଆପଣଙ୍କର ଅନୁଷ୍ଠିତ ଆଚରଣ ଯୋଗୁଁ ଆପଣଙ୍କର ପ୍ରିୟଙ୍କ ସହ ଆପଣଙ୍କର ବିବାଦ ସୃଷ୍ଟି ହୋଇ ଘରେ ବିବାଦ ମଧ୍ୟ ହୋଇପାରେ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହ କେଉଁଠିକୁ ବୁଲାବୁଲି କରିବାକୁ ଯାଇ ନିଜର ପ୍ରେମ ଜୀବନରେ ନୂତନ ଉର୍ଜା ମଧ୍ୟ ଭରିପାରିବେ। ନିଜର କାମ ଉପରେ ବେଶୀ ଧ୍ୟାନ ଦେବା ଆଜି ଉଚିତ, ନଚେତ୍ ମାଲିକ ଏବଂ ଉପରିସ୍ଥ କର୍ମଚାରୀଙ୍କ ନଜରରେ ଆପଣଙ୍କର ନକାରାତ୍ମକ ଛବି ବନେଇପାରେ। ଆଜି ଆପଣ ଆପଣଙ୍କର ପରିବାର ସହିତ ଆପଣଙ୍କର ସମସ୍ୟାକୁ କହିପାରନ୍ତି। ଆପଣଙ୍କର କଥା ଶୁଣି ପରିବାର ଲୋକମାନେ ମଧ୍ୟ ଆଜି ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚିନ୍ତ ମିଳିଯିବ। ଆଜିର ଦିନରେ ବୈବାହିକ ଜୀବନର ସବୁଠୁ ବିଶେଷ ଦିନ ରହିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କାଉ କିମ୍ବା କୁକୁରକୁ ମଧ୍ୟାହ୍ନ ଭୋଜନର କିଛି ଅଂଶ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ହଠାତ୍ ଦୁଃଖଦ ଖବର ପାଇ ବିଚଳିତ ହୋଇପାରନ୍ତି। ଉପରିସ୍ଥ ଅଧିକାରୀ କାମ ହାସଲ ସକାଶେ ସହଯୋଗ ମଧ୍ୟ ଲୋଡ଼ିପାରନ୍ତି। ପାଖ ପଡ଼ୋଶୀମାନେ ବିଭିନ୍ନ ପ୍ରକାରର ଝାମେଲା ସୃଷ୍ଟି ମଧ୍ୟ କରିପାରନ୍ତି। ଶିଳ୍ପ ବାଣିଜ୍ୟ ବ୍ୟବସାୟ ପରିବହନ ନିର୍ମାଣ ଏବଂ ସଭା ସମିତି ଗବେଷଣା ଏବଂ ରଚନାତ୍ମକ କାର୍ଯ୍ୟରୁ ମଧ୍ୟ ସୁଫଳ ମିଳିଯିବ। ଆଜି ନିଜର ଦେହର ସର୍ବପ୍ରଥମେ ଯତ୍ନ ନିଅନ୍ତୁ। ଆପଣଙ୍କ ଘରେ ଆଜି ଅତିଥି ମଧ୍ୟ ଆସିପାରନ୍ତି। ତା ସହିତ ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୌଣସି ପରିଚିତ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଆପଣଙ୍କର କର୍ମକ୍ଷେତ୍ରକୁ ବିଶୃଙ୍ଖଳିତ କରିପାରେ। ଆର୍ଥିକ ଦୋଗରୁ କିଛି ତା ସମସ୍ୟା ଲାଗି ରହିବ, କିନ୍ତୁ ସୁଧାରି ନେବାରେ ବନ୍ଧୁଙ୍କର ଅବଦାନ ଅବଶ୍ୟ ରହିବ। ଅଫିସରେ ସହକର୍ମୀମାନଙ୍କ ସହ ମିଷ୍ଟାଳାପ ମଧ୍ୟରେ କାମ କରିଚାଲିବେ। ଯିବା ସମୟରେ ଯାନ୍ତ୍ରିକ ତ୍ରୁଟି ଅସୁବିଧା ମଧ୍ୟ ପକାଇପାରେ। ଭାବିବା ଆଗରୁ ଦୁଇଥର ଭାବନ୍ତୁ, ଅଜାଣତରେ ଆପଣ କାହାରର ଚିନ୍ତାଧାରାକୁ ଆହତ ମଧ୍ୟ କରିପାରନ୍ତି। ବ୍ୟାପାରୀମାନେ ମଧ୍ୟ ନିଜର ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ମଧ୍ୟ ଆଜି ଆପଣଙ୍କର ନଜର ହଠାତ୍ ପଡ଼ିବ। ଏହା ଯୋଗୁଁ ଆପଣ ଆପଣଙ୍କର ପିଲାଦିନକୁ ଫେରିଯିବେ।
ଏବଂ ତାହା ସହିତ କିଛି ସମୟ କାଟିବାକୁ ମଧ୍ୟ ଇଚ୍ଛା କରିବେ। ଗୋଟେ ଉତ୍ତମ ଜୀବନସାଥୀଙ୍କ ସହ ଜୀବନ ସତରେ ଅଦ୍ଭୁତ ଲାଗେ ଏବଂ ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଦିନଦୁଃଖୀଙ୍କୁ ସାହାଯ୍ୟ କିମ୍ବା ସହଯୋଗ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ହଠାତ୍ ଦୁଃଖଦ ଖବର ପାଇ ବିଚଳିତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ଉପରିସ୍ତ ଅଧିକାରୀ କାମ ହାସଲ ସକାଶେ ସହଯୋଗ ଆପଣଙ୍କର ଲୋଡ଼ି ପାରନ୍ତି। ପାଖ ପଡ଼ୋଶୀମାନେ ବିଭିନ୍ନ ପ୍ରକାରର ଝାମେଲା ମଧ୍ୟ ଆଜି ସୃଷ୍ଟି କରିପାରନ୍ତି। ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ପରିବହନ ନିର୍ମାଣ ମଧ୍ୟ ସଭା ସମିତି ଗବେଷଣା ଏବଂ ରଚନାତ୍ମକ କାର୍ଯ୍ୟରୁ ମଧ୍ୟ ଆଜି ଆପଣ ସୁଫଳ ପ୍ରାପ୍ତ ହେବ। ଆଜି ଆପଣଙ୍କର ପତ୍ନୀ ପ୍ରେମିକାଙ୍କ ସହ ମଧ୍ୟ ଅଧିକ ସମୟ କାଟିବାକୁ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ରହିଛି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର କର୍ମକ୍ଷେତ୍ରରେ ତର୍କ ବିତର୍କ ଏବଂ ସାଧାରଣ କଥାକୁ କେନ୍ଦ୍ର କରି ପାଟି ତୁଣ୍ଡ ମଧ୍ୟ ଲାଗି ରହିବ। ପାରିବାରିକ ସମସ୍ୟାର ସମାଧାନ ସକାଶେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ି ପାରନ୍ତି। ଯାହା ବି ଆଜି କାର୍ଯ୍ୟ କରିବେ ତାହା କମ୍ ସମୟରେ ସାରି ମଧ୍ୟ ପାରିବେ। ଆଜି ଆପଣ ଆପଣଙ୍କର ଧନ ଓ ଧାର୍ମିକ କାର୍ଯ୍ୟରେ ମଧ୍ୟ ଲଗାଇ ପାରନ୍ତି। ପୁରୁଣା ପରିସ୍ଥିତିକୁ ସୁଧାରି ମଧ୍ୟ ଦେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ରହୁଛି ଘରୁ ବାହାରିବା ସମୟରେ ରକ୍ତବର୍ଣ୍ଣର ଚନ୍ଦନ ମଥାରେ ଲଗାନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ରହିବ। ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ପରିବାର ଭିତରେ ବ୍ୟସ୍ତତା ପ୍ରକାଶ କରି ଅଶାନ୍ତି ରହିପାରନ୍ତି। ପରିସ୍ଥିତି ବଶତଃ ଧାର ବଶତଃ କରି ଆବଶ୍ୟକତାକୁ ଚଳାଇ ନେବାକୁ ବାଧ୍ୟ ହେବେ। ବ୍ୟବସାୟ ଏବଂ ପରିବହନରେ ଦେଖି ଚାହିଁ ପଦକ୍ଷେପ ନିଅନ୍ତୁ ଅଥବା ସମସ୍ୟା ମଧ୍ୟ ଉପୁଜିପାରେ। ରାସ୍ତାରେ ଅପରିଚିତ ବ୍ୟକ୍ତିଙ୍କୁ ବିଶ୍ୱାସ କରି ଖାଲରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ଜୀବନସାଥୀ ଆପଣଙ୍କୁ ସିଗାରେଟ୍ ନିଶା ଛାଡ଼ିବାକୁ ମଧ୍ୟ ଉତ୍ସାହିତ ଆଜି କରିବେ। ଆପଣଙ୍କ ମନ ଆଜି ଟିକେ କିନ୍ତୁ ଦୁଃଖ ରହିବ। ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ମଧ୍ୟ ପ୍ରାପ୍ତ କରିପାରିବେ। ଆଜି ଅଚାନକ କାମରୁ ଛୁଟି ନେଇ ମଧ୍ୟ ପରିବାରଙ୍କ ସହ ସମୟ କାଟିବାକୁ ପସନ୍ଦ କରିବେ। ଆଜି ଆପଣ ନିଜର ଜୀବନସାଥୀଙ୍କ ସହ ମଧ୍ୟ ବୁଲାବୁଲି କରି ମଧ୍ୟ ମଜା ନେଇପାରନ୍ତି। ତାଙ୍କ ସହ ମଧ୍ୟ ସମୟ କାଟିବା ପାଇଁ ଏହା ଏକ ଉତ୍ତମ ସୁଯୋଗ ଅଟେ। ହାତ ଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆଜିର କ'ଣ ପ୍ରତିକାର ରହିଛି। ଆଜି ଆପଣ ମଥାରେ ଚନ୍ଦନ ଟୀକା ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।